କିଏ ଆପଣ, କ'ଣ ଚାହାନ୍ତି ଆପଣ, ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ଅଟେ, କ'ଣ ନିଜକୁ କେବେ ଏଭଳି ପ୍ରଶ୍ନ ପଚାରିଛନ୍ତି, କ'ଣ କେବେ ନିଜକୁ ଖୋଜିବା ପାଇଁ, ନିଜକୁ ଜାଣିବା ପାଇଁ ଚେଷ୍ଟା କରିଛନ୍ତି? ଅଧିକାଂଶ ଲୋକଙ୍କୁ ତ ଏ କଥାର ଜ୍ଞାନ ହିଁ ନାହିଁ କି ତାଙ୍କ ଜୀବନର ମହତ୍ତ୍ୱ କ'ଣ, ସେମାନେ ଜୀବନରେ କ'ଣ ଚାହାନ୍ତି। ବିନା କୌଣସି ଲକ୍ଷ୍ୟରେ ହିଁ କେବଳ ଜୀବନ କାଟି ଚାଲନ୍ତି। କ'ଣ କେବେ ନିଜକୁ ସମୟ ଦେଇଛନ୍ତି, ନିଜ ସହିତ କଥା ହୋଇଛନ୍ତି? ଏ ପ୍ରତିଯୋଗିତା ଭରା ଜୀବନ ଭିତରେ ଆପଣ ନିଜକୁ ଯେମିତି ହଜେଇ ହିଁ ଦେଇଛନ୍ତି, ଆପଣ ସାରା ଜୀବନ ଏଇ ଆଶା ନେଇ ଦୌଡ଼ନ୍ତି କି ଦିନେ ନିଶ୍ଚିତ ମୋ ଦୁଃଖ ଶେଷ ହେବ, ମୁଁ ସୁଖରେ ବଞ୍ଚିବି। କିନ୍ତୁ ଜୀବନ ପଛେ ଶେଷ ହୋଇଯାଏ, ଦୁଃଖ ଶେଷ ହୁଏନି। ତେଣୁ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଆଜି ଖୁସିରେ ରହିବା ଶିଖିବେନି, ଆଜି ସୁଖକୁ ଖୋଜିବେନି, ତେବେ ଜୀବନରେ କାଲି କେବେ ବି ଆସିବନି। ଆଉ ଆପଣ କାଲି ଖୁସି ହେବି ଭାବି ଭାବି ନିଜ ଜୀବନକୁ ସମ୍ପୂର୍ଣ୍ଣ ଜଞ୍ଜାଳ କରିଦେବେ। ତାପରେ କେବଳ ପଶ୍ଚାତାପ ଛଡ଼ା ଆପଣଙ୍କ ପାଖରେ ଆଉ କିଛି ବି ରହିବନି। ଭବିଷ୍ୟତର ଆସ୍ଥାରେ ବସିବା ଛାଡ଼ି ଦିଅନ୍ତୁ ବନ୍ଧୁ, ନିଜର ବର୍ତ୍ତମାନକୁ ସମ୍ଭାଳନ୍ତୁ, ଏହି କ୍ଷଣରେ ଲୁଚିଥିବା ଖୁସିକୁ ଖୋଜନ୍ତୁ। ଯେଉଁ ମଣିଷ ଆଜି ଖୁସିକୁ ଚିହ୍ନି ପାରିବନି, ଖୁସି ତା ଆଖପାଖରେ ଥିବ ହେଲେ ବି ସେ ତାକୁ ଅଣଦେଖା କରିବ ଏବଂ ସାରା ଜୀବନ ଦୁଃଖରେ ରହିବ। ଯେ ଆଜି ଏବଂ ଏହି କ୍ଷଣରେ ଖୁସି ରହିବା ଶିଖିଯିବ, ତାର ସାରା ଜୀବନ ସୁଖ ଶାନ୍ତିରେ ଭରିଯିବ। ଲୋକ କୁହନ୍ତି, ଆମେ କେମିତି ଖୁସିରେ ରହିବୁ, ଶାନ୍ତିରେ ରହିବୁ? ଆମ ଜୀବନରେ ଯେଉଁ ଦୁଃଖ ଅଛି, ଯେଉଁ କଷ୍ଟ ଅଛି, ତାକୁ କେବଳ ଆମେ ହିଁ ଜାଣିଛୁ। ଏହା ହିଁ ଆପଣଙ୍କର ଭୁଲ ଅଟେ। ଆପଣ ନିଜର ପରିଚୟ ଦୁଃଖ କଷ୍ଟ ସହିତ କରେଇ ଦେଇଛନ୍ତି। ଏବେ ଆବଶ୍ୟକତା ଅଛି ନିଜ ପରିଚୟ ଖୁସି ସହିତ କରେଇବେ, ଶାନ୍ତି ସହିତ କରେଇବେ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ନିଜ ପରିଚୟ ପ୍ରଥମେ ନିଜ ସହିତ କରେଇବେ। ସୁଖରେ ରହିବା ପାଇଁ, ଶାନ୍ତିରେ ରହିବା ପାଇଁ ପ୍ରଥମେ ନିଜକୁ ଜାଣିବେ। ଏବେ ଆବଶ୍ୟକତା ଅଛି ନିଜ ଚେତନା ଶକ୍ତିକୁ ନିଜେ ଜାଣିବା ପାଇଁ। ଆଧ୍ୟାତ୍ମିକତା ମଧ୍ୟ ଏହା ହିଁ ଶିକ୍ଷା ଦେଇଥାଏ କି ବିନା କୌଣସି କାରଣରେ ମଧ୍ୟ ଆପଣ କେମିତି ଖୁସି ରହିବେ। କୌଣସି ବ୍ୟକ୍ତି ଉପରେ ନିର୍ଭର ନ ରହି, ଦୁନିଆ ଉପରେ ନିର୍ଭର ନ ରହି, ନିଜକୁ ଜାଣି, ନିଜ ଶକ୍ତିକୁ ଜାଣି ସାରା ଜୀବନ ଆପଣ ଏକା ଖୁସିରେ ରହିପାରିବେ। ଯଦି ଆପଣ ପ୍ରକୃତରେ ନିଜକୁ ଚିହ୍ନି ପାରିବେ, ତେବେ ପରିସ୍ଥିତି କିଛି ବି ଥାଉ, ଆପଣଙ୍କ ମୁହଁରେ ହସ ନିଶ୍ଚିତ ରହିବ। ଆପଣ ଯାହା ଚାହିଁବେ ସେ ସବୁ ପାଇପାରିବେ। କେବଳ ନିଜ ବିଶ୍ୱାସ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ, କାରଣ ଜୀବନରେ ଆପଣଙ୍କୁ ସେଇଆ ପ୍ରାପ୍ତ ହୋଇଥାଏ ଯାହା ଆପଣ ବିଶ୍ୱାସ କରିଥାନ୍ତି। ଯଦି ଆପଣ ସବୁବେଳେ ଭାବିବେ, ଆରେ ମୋ ଜୀବନରେ ତ ଖାଲି ଦୁଃଖ ହିଁ ଲେଖା ଅଛି, ତେବେ ଆପଣ ଦୁଃଖ ଭିତରୁ କେବେ ବି ବାହାରି ପାରିବେନି। ମାତ୍ର ଯଦି ଆପଣ ନିଜ ଭିତରେ ଏ ବିଶ୍ୱାସକୁ ଜାଗ୍ରତ କରିପାରିବେ କି ହଁ, କେତେ ବି ବଡ଼ ଦୁଃଖ ଆସୁ, ମୁଁ ତାକୁ ସହଜରେ ପାର କରିପାରିବି, ତେବେ କୌଣସି ବି ଦୁଃଖ ଆପଣଙ୍କ ଜୀବନରେ ଚିରସ୍ଥାୟୀ ହୋଇ ରହିପାରିବନି। ତେବେ ଉଠନ୍ତୁ ଏବଂ ଜାଗ୍ରତ କରନ୍ତୁ ନିଜ ଭିତରେ ସେ ଶକ୍ତିକୁ। ଆପଣ ଯାହା ପାଇବା ପାଇଁ ଚାହୁଁଛନ୍ତି, ତା ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ଦେଖିବେ ବନ୍ଧୁ, ଆପଣଙ୍କ ବିଶ୍ୱାସ ଆପଣଙ୍କୁ ନିଶ୍ଚିତ ପ୍ରାପ୍ତ ହେବ। କିନ୍ତୁ ସେଥିପାଇଁ ପ୍ରତିଦିନ ମାତ୍ର 10-15 ମିନିଟ୍ ନିଜକୁ ଦିଅନ୍ତୁ, ନିଜ ସହିତ ସମୟ କାଟନ୍ତୁ, ନିଜକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ନିଜକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତିଦିନ ନିଜ ସହିତ କଥା ହୁଅନ୍ତୁ ଏବଂ ପଚାରନ୍ତୁ ନିଜକୁ, ମୁଁ କିଏ, ମୋ ପରିଚୟ କ'ଣ, ମୋ ମାତା ପିତା ମୋତେ ଦେଇଥିବା ମୋ ସଂସ୍କାର କ'ଣ, ମୋ ଜୀବନର ଲକ୍ଷ୍ୟ କ'ଣ, ମୋ ସୁଖ କେଉଁଥିରେ ଅଛି, ମୋ ଦୁଃଖ କେଉଁଥିରେ ଅଛି, ମୋ ପାଇଁ କ'ଣ ଭଲ କ'ଣ ଖରାପ, ଆଜି ଦିନରେ ମୁଁ କ'ଣ ଭଲ କରିଛି, କ'ଣ ଖରାପ କରିଛି ଯାହାକୁ ମୁଁ ପୁନର୍ବାର କରିବିନି, ଆଜି ଦିନରେ କେତେ ପରିଶ୍ରମ କଲି ଏବଂ କାଲି କେତେ ଅଧିକ ପରିଶ୍ରମ କରିପାରିବି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଏସବୁ ପ୍ରଶ୍ନ ପ୍ରତିଦିନ ନିଜକୁ ପଚାରିବା ନିହାତି ଆବଶ୍ୟକ ଅଟେ। ଦିନରେ ଏମିତି ଅନେକ ସମୟ ଆମେ ତୁଚ୍ଛାଟାରେ ନଷ୍ଟ କରୁଛେ, ତେବେ ଯଦି ପ୍ରକୃତରେ ଆମେ ଆମ ଜୀବନର ଲକ୍ଷ୍ୟକୁ ନେଇ ସଜାଗ ଅଛେ, ତେବେ ନିଜକୁ ଜାଣିବା ପାଇଁ ଦିନରେ ସମୟ ବାହାର କରି ନିଜକୁ ଦେବା ଆମର କର୍ତ୍ତବ୍ୟ ମଧ୍ୟ ଅଟେ ଏବଂ ଧର୍ମ ମଧ୍ୟ ଅଟେ। ନିଜ ଭିତରେ ପଶିକି ଦେଖନ୍ତୁ କ'ଣ ଚାଲିଛି ଆପଣଙ୍କ ମନ ଭିତରେ,
କ'ଣ ସମସ୍ୟା ଅଛି, କ'ଣ ଦୁଃଖ ଅଛି, କାହାର ଭୟ ଆପଣଙ୍କୁ ବିଚଳିତ କରୁଛି, ଜୀବନରେ କ'ଣ ପାଇବା ପାଇଁ ଚାହୁଁଛନ୍ତି ଏବଂ କ'ଣ ହରାଇବାକୁ ଡରୁଛନ୍ତି। ନିଜ ମନର ଗଭୀରତାକୁ ଯାଇ ଦେଖନ୍ତୁ କେଉଁଭଳି କଷ୍ଟ ଆପଣଙ୍କୁ ଭୀଷଣ ପୀଡ଼ା ଦେଉଛି ଏବଂ ସେ କଷ୍ଟର ସେ ସମସ୍ୟାର କାରଣ କ'ଣ। ସେ କାରଣକୁ ପ୍ରଥମେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ସେ ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ସେ କଷ୍ଟର ସେ ସମସ୍ୟାର ସମାଧାନ ବିଷୟରେ ଭାବନ୍ତୁ। ଆପଣ ଦୁନିଆ ଲୋକଙ୍କଠାରୁ ଶୁଣିଛନ୍ତି ଯେ ଦୁଃଖ ଆସିଲେ କେବଳ କାନ୍ଦିବା ଛଡ଼ା ଆଉ କିଛି ବି ବାଟ ନାହିଁ, ସେଥିପାଇଁ ଆପଣ କେବଳ ଦୁଃଖର ଛାଇ ଦେଖିକି ହିଁ କାନ୍ଦିବା ପାଇଁ ବସି ପଡ଼ନ୍ତି, ଯାହା ସମ୍ପୂର୍ଣ୍ଣ ରୂପେ ଭୁଲ। ପ୍ରଥମେ ସେ ଦୁଃଖର କାରଣ ଖୋଜିବା ଶିଖନ୍ତୁ, କେଉଁ କାରଣ ପାଇଁ ସେ ଦୁଃଖ ସେ ସମସ୍ୟା ଆପଣଙ୍କ ଜୀବନକୁ ଆସିଛି, ଏବଂ କାରଣ ଜାଣିବା ପରେ ତା'ର ନିବାରଣ ବିଷୟରେ ଭାବନ୍ତୁ। ଆରେ କେବଳ ବସିକି କାନ୍ଦିବା ଲୋକ ଆପଣ ନୁହନ୍ତି, ବା ସେ ଦୁନିଆର ଗହଳିରେ ଆପଣ ନିଜ ପରିଚୟକୁ ହଜାଇ ଦେଇଛନ୍ତି। ଯେବେ ଆପଣ ନିଜକୁ ଚିହ୍ନିବେ, ନିଜକୁ ଜାଣିବେ, ସେବେ ଆପଣ ହୃଦୟଙ୍ଗମ କରିବେ ଏକ ସାଧାରଣ ଲୋକଠାରୁ ଆପଣଙ୍କ ମାନସିକତା ଖୁବ୍ ଉଚ୍ଚ କୋଟିର ଅଟେ। ସବୁବେଳେ ମନେ ରଖିଥିବେ ବନ୍ଧୁ, ଯେତିକି ଆପଣ ନିଜକୁ ବୁଝିପାରିବେ, ଯେତିକି ଆପଣ ନିଜକୁ ଶିଖାଇ ପାରିବେ, ଯେତିକି ଆପଣ ନିଜକୁ ଖୁସି ରଖିପାରିବେ, ସେତିକି ଏ ଦୁନିଆରେ ଅନ୍ୟ କେହି ବି ଆପଣଙ୍କ ପାଇଁ କରିପାରିବେନି। ତେଣୁ ନିଜକୁ ଜାଣନ୍ତୁ, ନିଜକୁ ବୁଝନ୍ତୁ, ପ୍ରଥମେ ନିଜ ବିଷୟରେ ଭାବନ୍ତୁ। ଏବଂ ଭିଡ଼ିଓ ମଧ୍ୟରେ କହିଥିବା କଥାକୁ ଯଦି ଆପଣ ଗ୍ରହଣ କରୁଛନ୍ତି, ତେବେ କମେଣ୍ଟ ସେକ୍ସନରେ ଆପଣଙ୍କ ମତ ନିଶ୍ଚିତ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ। ରହୁଛି ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।